ନମସ୍କାର ଫ୍ରେଣ୍ଡସ୍, ନୂଆ କିଛି ଶିଖିବାରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଭାରତ ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା ଡିଜିଲକର ୱେବସାଇଟ୍ ବିଷୟରେ। ଡିଜିଲକର ୱେବସାଇଟ୍ରେ ଆପଣ ସାଇନ୍ ଅପ୍ ବା ରେଜିଷ୍ଟ୍ରେସନ୍ କରି ଅଥେଣ୍ଟିକ୍ ଡିଜିଟାଲ ସାର୍ଟିଫିକେଟ୍ସ ଲାଇକ୍ ଡ୍ରାଇଭିଂ ଲାଇସେନ୍ସ, ଭେହିକିଲ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଆଧାର କାର୍ଡ଼, CBSE ଏଜୁକେସନାଲ୍ ଆଣ୍ଡ ଅଦର୍ ସାର୍ଟିଫିକେଟ୍ସ ଅତି ସହଜରେ ଡାଉନଲୋଡ଼ କରିପାରିବେ ବା ସେ ସାର୍ଟିଫିକେଟ୍ ବିଷୟରେ ଆପଣ ସୂଚନା ପାଇପାରିବେ। ତେବେ ଆପଣ ଆପଣଙ୍କର ୱେବ୍ ବ୍ରାଉଜର୍ ଖୋଲନ୍ତୁ। ୱେବ୍ ବ୍ରାଉଜର୍ ଖୋଲିଲା ପରେ ଆପଣ ଏଠି ଫ୍ରେଣ୍ଡସ୍ ଦେଖିପାରୁଛନ୍ତି www.digilocker.gov.in। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ଡିଜିଲକର୍ ଫ୍ରି, ସିକ୍ୟୁର୍, ଫ୍ଲେକ୍ସିବଲ୍ ଆଣ୍ଡ ଇଜି ଟୁ ୟୁଜ୍ ଆପ୍ଲିକେସନ୍। ତା ତଳେ ଅଛି, ଆପଣ ଦେଖୁଛନ୍ତି ଡିଜିଲକର୍ ରେଜିଷ୍ଟର୍, ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସାଇନ୍ ଅପ୍ କରିବା ପାଇଁ ଆପଣଙ୍କର ଯେଉଁ ରେଜିଷ୍ଟର୍ଡ ମୋବାଇଲ୍, ଆପଣଙ୍କ ଯେଉଁ ଆଧାର କାର୍ଡ଼ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସରେ ଯେଉଁ ମୋବାଇଲ୍ ଦେଇଛନ୍ତି ନମ୍ବର, ସେଇ ମୋବାଇଲ୍କୁ ହିଁ ଏଠି ଏଣ୍ଟ୍ରି କରନ୍ତୁ। ଏଣ୍ଟ୍ରି କରିବା ପରେ ସେ ଗୋଟେ ଆପଣଙ୍କୁ ମେସେଜ୍ ଦେବ, ତାପରେ ଆମେ ଫର୍ଦର୍ ପ୍ରୋସିଡ୍ କରିବା। ତ ମୋବାଇଲ୍ ନମ୍ବର ଠିକ୍ ଭାବରେ ଦିଅନ୍ତୁ। ନେକ୍ସଟ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ସେ ଆପଣଙ୍କୁ ଗୋଟେ OTP ନମ୍ବର ପଠାଇବ ଆପଣଙ୍କ ମୋବାଇଲ୍କୁ। ସେ OTP ନମ୍ବରକୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ଡିଜିଲକର୍ ପଠାଇଥିବା OTP ନମ୍ବରଟିକୁ ଆପଣ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ଯେଉଁ OTP ନମ୍ବରଟି ଆପଣ ମୋବାଇଲ୍କୁ ଆସିଛି ତାକୁ 10 ମିନିଟ୍ ଭିତରେ କରିବାକୁ ପଡ଼ିବ, ନହେଲେ ସେଇଟା ଇନଭାଲିଡ଼ ହୋଇଯିବ। ତାପରେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ ପରେ ଆପଣ ୟୁଜର୍ ନେମ୍ ଗୋଟେ ସେଟ୍ କରନ୍ତୁ, ଯେକୌଣସି ୟୁଜର୍ ନେମ୍ ଆପଣଙ୍କର ୟୁଜର୍ ନେମ୍ ଦିଅନ୍ତୁ। ତାପରେ ଆପଣଙ୍କ ପାସୱାର୍ଡ଼ ସେଟ୍ କରନ୍ତୁ। ପାସୱାର୍ଡ଼ ଆପଣ ଗୋଟେ ସେଟ୍ କରିବେ ପାସୱାର୍ଡ଼। ପ୍ରଥମଟି ଆପଣ କ୍ୟାପିଟାଲ ଲେଟର୍ ଦିଅନ୍ତୁ ଗୋଟେ। ଗୋଟେ ସିମ୍ବଲ କୌଣସି ଆପଣ ଦେବେ, ସିମ୍ବଲ ଦିଅନ୍ତୁ, ଯେମିତିକି ହାଜ୍ @ ଠିକ୍ ହେବନି। ପାସୱାର୍ଡ଼ଟି ଠିକ୍ ହେବା ଦରକାର, ମନେ ରଖିବା ଭଳିଆ ପାସୱାର୍ଡ଼ ଦିଅନ୍ତୁ। ତାପରେ ସାଇନ୍ ଅପ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଆପଣଙ୍କର ଯେଉଁ ୟୁଜର୍ ଆଇଡ଼ିଟେ ଦେଖୁଛି, ଦେଖନ୍ତୁ ମୁଁ ଦେଇଥିଲି ଅଙ୍କିତ @ @318। ନେକ୍ସଟ୍ ଆପଣ ସେଭ୍ ନେକ୍ସଟ୍ରୁ ନେଭର୍ କରିପାରିବେ। ତ ନେକ୍ସଟ୍ ଏଠି ଆଧାର ନମ୍ବର ଆପଣଙ୍କର ଦିଅନ୍ତୁ। ଆଧାର ନମ୍ବର ଯାହା ଅଛି ଆପଣଙ୍କ ଆଧାର କାର୍ଡ଼ରେ ସେଇଟା ଦିଅନ୍ତୁ, ଆଧାର ନମ୍ବରକୁ ଠିକ୍ ହିସାବରେ ଦିଅନ୍ତୁ, ସଠିକ୍ ଆଧାର ନମ୍ବର।
ପୁଣି ଭଲ ଭାବରେ ଚେକ୍ କରିଦିଅନ୍ତୁ ଆପଣଙ୍କ ଆଧାର ନମ୍ବର। ତ ବର୍ତ୍ତମାନ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାପରେ ପୁଣି ଗୋଟେ ସେ ଓଟିପି ନମ୍ବର ଆପଣଙ୍କୁ ଦେବ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲକୁ। ଟିକେ ଟାଇମ୍ ଲାଗିବ, ଅପେକ୍ଷା କରିବାକୁ ପଡ଼ିବ। ତ ଆପଣଙ୍କର ମୋର ଅଲରେଡ଼ି ପଳେଇ ଆସିଛି ସେ ଓଟିପି ନମ୍ବରଟି। ଇଏ 30 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଭାଲିଡ଼ ରହିବ, ତ 30 ମିନିଟ୍ ଭିତରେ ଆପଣ ତାକୁ ୟୁଜ୍ କରିବେ। ତ ଯେଉଁ ନମ୍ବରଟି ଆସିଛି ତାକୁ ଏଣ୍ଟ୍ରି କରନ୍ତୁ। ସେ ନମ୍ବରଟି ଆପଣ ଠିକ୍ ଭାବେ ଭଲ ଭାବରେ ଦେଖନ୍ତୁ, ଯେଉଁଟା ଦେଇଛି ଦେଲା ପରେ ତାକୁ ଏଣ୍ଟ୍ରି କରନ୍ତୁ। ଟିକେ ଭୁଲ ଭାଲ ହେଲେ ସେ ଆଉ ନେବନି। ଫ୍ରେଣ୍ଡସ୍ ଦେଖିପାରୁଛନ୍ତି ଏଠି ସେ ଯେଉଁ ଦେଇଥିଲି ଆଧାର ନମ୍ବର ମୋର ଅଲରେଡ଼ି ଆସିଯାଇଛି। ତ ଆପଣ ଏହାକୁ ବର୍ତ୍ତମାନ ଦେଖିପାରିବେ, ଆପଣ ୱେଲକମ୍ ଟୁ ଡିଜି ଲକର। ଡିଜି ଲକର ଇଜ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ୍ଲାଉଡ଼ ପ୍ଲାଟଫର୍ମ ଫର୍ ଷ୍ଟୋରେଜ୍ ସେୟାରିଂ ଆଣ୍ଡ ଭେରିଫିକେସନ୍ ଅଫ୍ ଡକ୍ୟୁମେଣ୍ଟସ ଆଣ୍ଡ ସାର୍ଟିଫିକେଟ୍ସ। ୟୁ ଗେଟ୍ ଡକ୍ୟୁମେଣ୍ଟସ ଡାଇରେକ୍ଟଲି ଫ୍ରମ୍ ରେଜିଷ୍ଟର୍ଡ ୟୁଜର୍ସ ଅର୍ ଅପଲୋଡ଼ ୟୁର ଓନ୍। ତ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଅଲରେଡ଼ି ସେ ଆଧାର କାର୍ଡ଼ ପଳେଇ ଆସିଛି, ମୋର ଦେଖାଉଛି ଆଧାର କାର୍ଡ଼। ତ ଆମେ ଏଠି କ୍ଲିକ୍ କରିବା, ତ ପ୍ରୋଫାଇଲ୍କୁ ଯାଆନ୍ତୁ। ପ୍ରୋଫାଇଲ୍ରେ ଦେଖନ୍ତୁ ସେ ଚାଲି ଆସିଛି ଆଧାର କାର୍ଡ଼, ଆଧାର ନମ୍ବର ପଳେଇ ଆସିଛି, ନାଁ ବିଶ୍ୱଜିତ ସିଂ, ଡେଟ୍ ଅଫ୍ ବାର୍ଥ କ'ଣ ଦେଇନି, ପ୍ରୋବ୍ଲେମ୍ ଅଛି କ'ଣ, ଡେଟ୍ ଅଫ୍ ବାର୍ଥ ନାହିଁ, 00 ଦେଖାଉଛି ଡେଟ୍ ଅଫ୍ ବାର୍ଥ, ଫୋନ୍ ନମ୍ବର ଅଛି, ଏସବୁ ଡିଟେଲ୍ସଟା ଦେଇଛି, ଆଡ୍ରେସ୍, ବାପାଙ୍କ ଯେଉଁ ପିତାଙ୍କ ନାମ, ଘର ନମ୍ବର, ସିଟି ରାଉରକେଲା, ଉଦିତ ନଗର, ରଘୁନାଥପଲ୍ଲି ଥାନା, ସୁନ୍ଦରଗଡ଼, ଓଡ଼ିଶା। ତ ଏହିପରି ଭାବରେ ଆପଣ ଆଧାର କାର୍ଡ଼ ହେଉ କିମ୍ବା ଯେଉଁ ଯେମିତି କହୁଥିଲି ଡ୍ରାଇଭିଂ ଲାଇସେନ୍ସ, ଭେହିକିଲ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, CBSE ଏଜୁକେସନାଲ୍ ଆଣ୍ଡ ଅଦର୍ ସାର୍ଟିଫିକେଟ୍ ଅତି ସହଜରେ ଆପଣ ସୂଚନା ପାଇପାରିବେ। ତ ଏଇ ଗୋଟେ ଅତି ଭଲ ୱେବସାଇଟ୍ ଆପଣ ଭାରତ ସରକାର ଲଞ୍ଚ କରିଛନ୍ତି, ଯେଉଁଟାକି ସମସ୍ତେ ଜାଣିବା ଦରକାର। ଥ୍ୟାଙ୍କ ୟୁ ଭେରି ମଚ୍ ଫ୍ରେଣ୍ଡସ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ। ତ ଯଦି ଏ ଭିଡ଼ିଓ ଭଲ ଲାଗିଲା ତେବେ ସାଙ୍ଗଙ୍କ ସହିତ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯେଉଁଟାକି ଆମ ସମସ୍ତଙ୍କ ପାଇଁ କାମରେ ଆସିବ। ଥ୍ୟାଙ୍କ ୟୁ ଭେରି ମଚ୍।